ଆସନ୍ତୁ ଆଜ୍ଞା ଆସନ୍ତୁ ଆସନ୍ତୁ ଇଏ ଆଜ୍ଞା ସବୁ ଆପଣଙ୍କର ସାରେ ଏଇ ଘର ଆଚ୍ଛା ସାରେ ୟା ନାଁ ହଉଛି ପହଲି ରାଉତ ଗଲା ବର୍ଷ ଭାରିଜା ବାଧିକି ପଡିଥିଲା ଔଷଧ କିଣିବା ପାଇଁ ଆପଣ ବାପାଙ୍କଠୁ 90 ଟଙ୍କା ନେଇଥିଲା ମୂଳ ତ ମୂଳ ଆଜ୍ଞା ସୁଧ ବି ଦଉ ନାହିଁ ଓହୋ ଗରିବ ଲୋକ ପଇସା ପତ୍ର ନଥିବ ଦେଇନି ମୂଳ କଣ ବୁଡ଼ିଯିବ ଆମ ଗାଁ ଲୋକ ପରା ଗାଁ ଛାଡି କଣ ଚାଲିଯିବ ବମ ବମ ହେଲେ ତାହେଲେ ସୁଧ ଓ ସୁଧ ଗାଈଟାକୁ ନେଇଯାଉ ନା ଗତର ଖଟିବ ବୋଲି 25 ଟଙ୍କା ନେଇଥିଲା ଦଉ ନାହିଁ କି ଦବାର ନା ବି ଧରୁ ନାହିଁ ଦାସେ ଆଜ୍ଞା ତମେ ତ ଜାଣ ମୋର ନା ସେବକ ସେବା କରିବା ହିଁ ମୋ କାମ ଆଉ ସେବା ହିଁ ମୋ ଧର୍ମ ଯଦି 25 ଟଙ୍କା ଦେଇପାରୁନି ତାକୁ ଛାଡି ଦିଅ କଣ କହିଲେ ଆଜ୍ଞା ଛାଡି ଦବା ଛାଡିବ କାହିଁକି ତାବିଷ୍ଟା ନେଇଯାଉ ନା ଅନେ ଦୋକାନ ଛଡେଇ ଆଣ ବାପ ମଲା ବେଳକୁ ଯୋଉ ଟଙ୍କା କରଜ ନେଇଥିଲା ସେଇଟା କାଇଁ ଆଜି ଯାଏ ପଇଠ ହେଲା ନାହିଁ କାଇଁ ଏବେ ତ ଦିଆଯାଇଥିଲା ଆଲୋ ସିଏ ତ ସୁଧ ଆବଧ ଗଲା ମୂଳ ଟଙ୍କାଟା ତୋ ଭାଇ କହିବୁ କାଲି ନେଇକିରି ପଇଠ କରିଦେଇକିରି ଆସିବ ଦାସେ ଚାଲନ୍ତୁ ଆଜ୍ଞା ବୁଝିଲ ଦାସେ ଆଜ୍ଞା ଯୋଉଠି ସୁଧର ଆକାର ପ୍ରକାର ଏତେ ସୁନ୍ଦର ସେଠି ମୂଳ ଦରକାର ନାହିଁ ବମ୍ବମ୍ ବୋଲେ ମୂଳଟା ବୁଡ଼ିଯିବ ଆଜ୍ଞା ଓହୋ ମୂଳଟା ବୁଡ଼ିଯାଉ ପଛେ ସୁଧଟା ହାତ ଛଡ଼ା କର ନାହିଁ ମାନେ ମାନେ ସୁଧଟା ଆଜି ରାତିରେ ଦରକାର ତୁମକୁ 4 ଘଣ୍ଟା ସମୟ ଦେଲି ଯାଅ ବମ୍ବମ୍ ବୋଲେ ପିଲାଟା ଆଜ୍ଞା ଓହୋ ଦାସେ ବୁଝିପାରିଲନି ବମ୍ବମ୍ ବୋଲେ ବୁଝିଗଲି ଆଜ୍ଞା ବାପାଙ୍କ କଳାକୁ ପୁରାପୁରି ଅପହରଣ କରି ଆଣିଛନ୍ତି ଜେମାଇ ଜେମାଇ ତୁ ଜଲ୍ଦି ଯା ଜମିଦାର ଲୋକମାନେ ତୋ ଭଉଣୀକୁ ଉଠେଇ ନେଇଗଲେ ଭଉଣୀକୁ ଛାଡ଼ି ଦିଅ ମୁଁ ଆପଣଙ୍କ ହାତ ଧରୁଛି ଆପଣଙ୍କ ଗୋଡ଼ ଧରୁଛି ମୁଁ ଗରିବ ଲୋକ ଅଛି ସାନ୍ତେ ସତ କହୁଛି ସାନ୍ତେ ଗୋଟେ ଗୋଟେ ପଇସା ମୁଁ ଆପଣଙ୍କୁ ସଜିଦେବି ମୋର ସର୍ବନାଶ କରନ୍ତୁନି ସାନ୍ତେ ମୋର ସର୍ବନାଶ କରନ୍ତୁ ରଘୁ ତା ଭାଇ ଆସିଛି ରେ ତା ଭଉଣୀକୁ ସସମ୍ମାନରେ ଫେରେଇ ଦିଅ